ଶ୍ରୀ ସାଇ ସଦା ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ନରଣପୁର ଗ୍ରାମରେ ଶ୍ରୀ ସାଇ ସଦା ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବଡ଼ବଜାରଠାରୁ ପୂଜାର୍ଚ୍ଚନା କରାଯାଇ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ କଳସ ଧରି ଅଞ୍ଚଳ ପରିକ୍ରମା କରି ମନ୍ଦିରରେ ସ୍ଥାପନ କରିଥିଲେ। ପରେ ସୂର୍ଯ୍ୟପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ସମୟରେ ବାଦ୍ୟ ଦ୍ୱାରା ପାଲିଙ୍କି ଯାତ୍ରା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ବସନ୍ତ ସ୍ୱାଇଁ, ଯଜ୍ଞ ପୂଜକ ସନ୍ତୋଷ କୁମାର ପଣ୍ଡା, ରୋହିତ ସେଠୀ, କର୍ତ୍ତା ଅମିୟ କୁମାର ମହାନ୍ତି, କର୍ତ୍ତୀ ଶୁଭଶ୍ରୀ ପଟ୍ଟନାୟକ ପ୍ରମୁଖ ସମସ୍ତ ପୂଜାକୁ ସମ୍ପାଦନ କରିଥିଲେ। ମନ୍ଦିର କମିଟିର ସଭାପତି ଲିଙ୍ଗରାଜ ମଲ୍ଲିକ, ସମ୍ପାଦକ ଦୁଷ୍ମନ୍ତ ସ୍ୱାଇଁ, କୋଷାଧ୍ୟକ୍ଷ ମମତା ସାହୁ, କର୍ମକର୍ତ୍ତା ଜୟନ୍ତୀ ମଲ୍ଲିକ, ଝରଣା ସ୍ୱାଇଁ, ଖିଆଲି ମଲ୍ଲିକ, କାର୍ତ୍ତିକ ସାହୁ, ଇନ୍ଦୁମତୀ ସ୍ୱାଇଁ, ବିମଳା ମହାପାତ୍ର, ନେତ୍ରମଣି ମଲ୍ଲିକ, ଅବଳୀ ବାରିକ, ଉର୍ମିଳା ବାରିକ, ଚାଇନା ସ୍ୱାଇଁ, ସବିତା ସ୍ୱାଇଁ, ଜ୍ୟୋତିର୍ମୟୀ ପଣ୍ଡା, ବେବି ସ୍ୱାଇଁ, ଦିଲ୍ଲୀପ କୁମାର ସେଠୀ, ବିଦୁର ସ୍ୱାଇଁ, ଶିବପ୍ରସାଦ ପଣ୍ଡା, ସୋମନାଥ ବେହେରାଙ୍କ ସମେତ ବହୁ ସାଇ ଭକ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଅଞ୍ଚଳର ବହୁ ସାଇ ଭକ୍ତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳ ଶୁଭମ ପାଣିକ ରିପୋର୍ଟ, RM ନ୍ୟୁଜ୍ 8। ସାଇରାମ ନରଣପୁର ଗ୍ରାମର ସାଇ ଶ୍ରଦ୍ଧା ମନ୍ଦିରର ଚତୁର୍ଥ ବର୍ଷର ବାର୍ଷିକ ଉତ୍ସବ। ଏଇ ପ୍ରତ୍ୟେକ ବର୍ଷ ଏଇ ବାର୍ଷିକ ଉତ୍ସବରେ ସକାଳ 6ଟାରେ କଳସ ଯାତ୍ରା 6:30ରେ ହଉଛି। ଆଉ ଦିନ 9ଟାରେ ହୋମ ଯଜ୍ଞ, ପାଲକି 3:30ରେ ପ୍ରସାଦ ସେବନ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଯାହା ବି କରାଯାଇଛି ଏ ସବୁ ଭକ୍ତମାନଙ୍କର ଦାନ। ଆମେ ମଧ୍ୟ ଅନୁଷ୍ଠାନ ତରଫରୁ ଯାଇକି ଭିକ୍ଷା କରିକି ତାକୁ ଏଇ ପ୍ରୋଗ୍ରାମ ସୁରୁଖୁରୁରେ ତାକୁ ବାବାଙ୍କର କରୁଛୁ। ଆଉ ବଡ଼ ସୌଭାଗ୍ୟ ଆମର ଯେ ପ୍ରତ୍ୟେକ ବର୍ଷ ବାବାଙ୍କର ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରେ ବହୁତ ହଉଛି। ଜୟ ଶ୍ରୀ ସାଇ। ଜୟ ସାଇରାମ। ମୁଁ ଆକ୍ଚୁଆଲି ସାଇ ଭକ୍ତ ନଥିଲି, ମୋ ସ୍ତ୍ରୀ ଯୋଗୁଁ ସାଇ ଭକ୍ତ ହେଇଗଲି। ମୁଁ ଏଇ ନରଣପୁର ଆମ ବସନ୍ତ ଭାଇଙ୍କ ଯୋଗୁଁ ମୁଁ କିଛି ନରଣପୁର ଯୋଉ ସାଇ ମନ୍ଦିରରେ କିଛି ଦେଖିଛି। କାରଣ ମୁଁ ଗତ ଥର ଏଠିକି ଆସିଥିଲି, ବସନ୍ତ ଭାଇ ଆମର କହିଥିଲେ ଏଠିକି ଆସିବା ପାଇଁ କଳସ ଯାତ୍ରା ପାଇଁ। ମୁଁ ଥରେ କ'ଣ କଲି, ମୋର ଗୋଟେ ଭାବ କହୁଛି। ମୁଁ ବସନ୍ତ ଭାଇଙ୍କ ଆମେ ଦ୍ୱିତୀୟ ପାହାରିକା ଆସିଥିଲୁ ତା ଏ ନରଣପୁର ମନ୍ଦିରକୁ। ମାନେ ମୋର ଯୋଉ ଭାବନାଟା ମୁଁ କହୁଛି ଆଜ୍ଞା, ମୋ ମୁଣ୍ଡରେ ଗୋଟେ ଷ୍ଟ୍ରାଇକ୍ ହେଲା। ଆମେ ସନ୍ଧ୍ୟାବେଳକୁ ଆସିଥିଲୁ ଦେଖିବା ପାଇଁ ଯେ ଆକ୍ଚୁଆଲି ମୋ ମନରେ ଥିଲା ବାବା ଅଛନ୍ତି ନା ନାଇଁ ସତ। ମୁଁ ମୋ ମନରେ ଏଇ ବସନ୍ତ ଭାଇ କହିଥିଲି, ମୁଁ ଗଲା ସମୟରେ ମୁଁ ଆପଣଙ୍କୁ କିଛି କହିବି। ଆମ ସାଥିରେ ଜ୍ୟୋତି ବାପା ଆସିଥିଲେ, ସିଏ ମାଳ ଦେଲେ। ଗୋଟେ ଗେଣ୍ଡୁ ମାଳ ଥିଲା, ଆଉ ଗୋଟେ ମନ୍ଦାର ଫୁଲ ମାଳ ଥିଲା। ମୋ ମନରେ ଭାବୁଛି, ମୁଁ ବାବାଙ୍କୁ ଡାକୁଛି, ହେ ବାବା, ତୁ ଯଦି ସତରେ ବାବା ହେଇଥିବୁ, ଏଇଠି ଦର୍ଶନ ଦେଇଥିବୁ, ସମସ୍ତଙ୍କ ରକ୍ଷା କରୁଥିବୁ, ମୁଁ ଯାହା ଭାବୁଛି ତୁ ଯଦି ମତେ ସେଇଟା ଦବୁ, ମୁଁ ବହୁତ ଖୁସି ହେବି ଏବଂ ଜାଣିବି ଯେ ତୁ ବାବା ଏଠି ପୂଜା ପାବୁ। ଆକ୍ଚୁଆଲି ମୁଁ ମୋ ଗାଡିରେ ଯାଇ ବସିଛି, ଜ୍ୟୋତି ବାପା ସବୁ ମାଳ 2ଟାଙ୍କ ଆଣିଲେ। ମୁଁ ମନ୍ଦାର ଫୁଲ ମାଳ ଭାବିଥିଲି, ମୁଁ ମନ୍ଦାର ଫୁଲ ମାଳ ଆଣିକିରି ମୋ ଗାଡିରେ ଲଗେଇଲେ। ମୁଁ ସାଙ୍ଗେ ସାଙ୍ଗେ ବସନ୍ତ ଭାଇଙ୍କି ଡାକିକିରି କହିଲି, ଭାଇ, ମୁଁ ଯୋଉଟା ମୋ ମନରେ ଥିଲା ଆକ୍ଚୁଆଲି ଏଠି ବାବା ଅଛନ୍ତି। ତେଣୁକରି ବହୁତ ବଢିଆ ଲାଗୁଛି, ନରଣପୁରରେ ବାବା ଅଛନ୍ତି ବୋଲି ମୁଁ ଭାବୁଛି ଏବଂ ନିଜେ
ଗର୍ବର ସହ କହୁଛି ବାବା ଏଠି ପୂଜା ପାଉଛନ୍ତି। ଜୟ ସାଇ। ବାବାଙ୍କୁ କୋଟି କୋଟି ମୁଣ୍ଡିଆ, ସମସ୍ତଙ୍କୁ ବି ସାଇରାମ। ଏମିତି 4 ବର୍ଷ ହେଲା ତ ଯାତ୍ରାଟି ହଉଛି। ସବୁ ବର୍ଷ ତ ସବୁ କିଛି କରାହଉଛି, ଏ ବର୍ଷ ବାକି ଅଧିକା ଲୋକ ବି ଅଛନ୍ତି, 100 ପରେ ହେଲାଣି। କହିପାରିବିନି ତ ମୁଁ ବାବାଙ୍କ ବିଷୟରେ କିଛି ବି, ଏମିତି ବହୁତ କିଛି ଅଛି, କିନ୍ତୁ ମତେ କହିବାକୁ ତ ଡର ଲାଗୁଛି, କଣ କହିବି। ସମସ୍ତଙ୍କୁ ସାଇରାମ। ଆମେ ମନ୍ଦିର ପୁଷ୍କରି ଭକ୍ତ ମନ୍ଦିରଟି ହେଲା, ମନ୍ଦିରଟି ଭିତରେ ବହୁତ ଆଗେଇ ଚାଲିଛି ମନ୍ଦିର। 4 ବର୍ଷ ହେଲା ମନ୍ଦିର ଏମିତି ଚାଲିଛି, ଆଉ ଲୋକଙ୍କ ସହଯୋଗରେ ମନ୍ଦିର ଆଗେଇ ଚାଲିଛି ଆଉ। ସାଇରାମ, ବାବାଙ୍କୁ କୋଟି କୋଟି ମୁଣ୍ଡିଆ। ଏମିତି 21 ଗୁରୁବାର କରୁଥିଲୁ, 21 ପାଳି। ବାବାଙ୍କର ଏମିତି ମନ୍ଦିର ହେଲା ପରେ କଳସ ଯାତ୍ରା ହଉଛି 4 ବର୍ଷ ହେଲା। ଏ ବର୍ଷ 100 କଳସ ଯାତ୍ରା କରାହଉଛି। ଏମିତି 7-8 ଜଣଙ୍କର ବହୁତ କର୍ମଚାରୀ ଅଛନ୍ତି, ତାଙ୍କ ମାନଙ୍କ ସହଯୋଗରେ ହଉଛି। ବାବାଙ୍କୁ କୋଟି କୋଟି ମୁଣ୍ଡିଆ। ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ଗୌରମଣିଙ୍କୁ କହେ। ବାବା ସାଇନାଥ ମୋ ନାଁ ଜ୍ୟୋତିର୍ମୟୀ ପଣ୍ଡା। ଆମ ଘର ହଉଛି ଭାଗୀରଥୀ ବିହାର ଗୁଡିଆନାଳି। ଆଉ ନରଣପୁର ଗାଁରେ ବହୁତ ଭଲସେ ସାଇବାବାଙ୍କର ଏଇ ବାର୍ଷିକ ମହୋତ୍ସବ ପାଳନ ହଉଛି। ଆଉ ଆମେ ବି ବହୁତ ଆନନ୍ଦ ଖୁସି ସମସ୍ତେ। ଆମେ ଏମିତି ବହୁତ 50-100ରୁ 100 ଭିତରେ ଲୋକ ଆମେ ଏଠି ଏମିତି ସମସ୍ତେ ଆସିକି ସବୁ ବର୍ଷ ପୂଜାରେ ଭାଗ ନଉଛୁ। ଆଉ ବହୁତ ଆନନ୍ଦ ଲାଗୁଛି। ମନ୍ଦିରର ବି ବର୍ଷକୁ ବର୍ଷ ବହୁତ ଇମ୍ପ୍ରୁଭ ହଉଛି। ମୁଁ ଯାହା ଦେଖିଥିଲି 3-4 ବର୍ଷ ତଳେ ମନ୍ଦିରର ଯାହା ଥିଲା, ବର୍ତ୍ତମାନ ଏଇ ବର୍ଷ ବହୁତ ଆହୁରି ଆଗକୁ ଯାଇଛି। ଆଉ ଲୋକମାନଙ୍କର ସହଯୋଗ, ବସନ୍ତ ଭାଇ ବେଶୀ ବହୁତ, ବସନ୍ତ ଭାଇଙ୍କର ଏତିକି ଧନ୍ୟବାଦ ଜଣାଉଛି ବାବାଙ୍କ ପାଖରୁ। ଆଉ ବସନ୍ତ ଭାଇ ବହୁତ ଆପ୍ରାଣ ଚେଷ୍ଟା କରିଛନ୍ତି, ଘରେ ଘରେ ବୁଲି ବୁଲି ତାଙ୍କର ସବୁ ଭାଇ ଭଉଣୀ ଅପା ମାନଙ୍କୁ ନେଇକିରି ଭିକ୍ଷା କରିକିରି ମନ୍ଦିରକୁ ଯେତେ ବାଟ ଆଗକୁ ନେଇ ଯାଇଛନ୍ତି, ତାକୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ତାଙ୍କ ପାଖରେ ଲିଙ୍ଗା ଭାଇ ବି ବହୁତ ସାହାଯ୍ୟ କରୁଛନ୍ତି। ଆଉ ନରଣପୁର ଗାଁରେ ବହୁତ ଭଲସେ ପୂଜା ଚାଲିଛି, ଆଉ ସମସ୍ତେ ଆମେ ବି ବହୁତ ଆନନ୍ଦିତ ଅଛୁ।